ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ଠାକୁର ପୂଜା କରି ଆସି ଦେଖେ ତ ଆମର ଆଜି କଦଳୀ ଭଣ୍ଡା ବନା ହେଉଛି। ସେଇଠୁ କଦଳୀ, ମୁଁ କହିଲି, କଦଳୀ ଭଣ୍ଡା କ'ଣ ଆଜି ସକାଳୁ ବନା ହେଲାଣି? ବୋଉ କହିଲେ, କଦଳୀ ଭଣ୍ଡା ଶାଗ ପଡ଼ି ଭଜା ହେବ। ଆଜି ସକାଳୁ ପ୍ରବଳ ଶୀତ ହେଉଛି। ବୋଉ ବସି ଏଠି ଚା ପିଉଥିଲେ। ମୋ ଝିଆରୀ କ'ଣ କଲା, ସେ କଦଳୀ ଭଣ୍ଡାର ଯେଉଁ ଗୁଆ ବାହାରେ, ମୋତେ ଦେଲା ତାକୁ ଟିକେ ଖାଇବା ପାଇଁ। ମୁଁ ତାକୁ ବସି ଖାଇଦେଲି। ତାପରେ ଚାହା ଟିକେ ପିଇଦେଲି। ଆଉ ସେଇଠୁ ପଖାଳ ପାଇଁ ମୁଁ କଲରା ଆଳୁ ସିଝେଇ ଭର୍ତ୍ତା କରିଲି ଆଉ ତାପରେ ରୁଟି କରିଦେଲି। ବେଳାବେଳେ ଭାତ ବି ବସେଇ ଦେଇଛି, କାହିଁକିନା ଆଜି ସଣ୍ଡେ ଅଛି, ଆଇଁଷ ତ ନିହାତି ଆସିବ। ତ ମୁଁ ସେ ତାପରେ ସନ୍ତୁଳା କରିଦେଲି ରୁଟି ପାଇଁ। ସେଇଠୁ ସେ କଦଳୀ ଭଣ୍ଡା ଯେଉଁ ସେ ବନା ହେଇଥିଲା, ତାପରେ ତାକୁ ସଜନା ଶାଗ ଆଣି କଦଳୀ ଭଣ୍ଡା ଭଜା ହେଇଗଲା, ଦେଖନ୍ତୁ। ତାପରେ ପଖାଳ ଖିଆ ଚାଲିଲା। ପଖାଳ ଖାଇସାରିଲା ପରେ ସେଇଠୁ ଗାଧୁଆଳ ପାଇଁ ମୁଁ ମାଛ ଚାଲି ଆସିଲା। ମାଛ ମସଲା ମସଲି ରେଡ଼ି କରି ରଖିଥିଲି। ମାଛ ଭାଜି ତରକାରୀ କରିଦେଲି। ଏବେ ସବୁ ବସିକି ଆମେ ଖାଇବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍